ଚାଷୀ ଆଗେଇଲେ ଦେଶ ବି ଆଗେଇବ, ଏଥିପାଇଁ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ଚାଷୀଙ୍କ ପାଇଁ କାର୍ଯ୍ୟକାରୀ କରାଯାଇଛି। କେଉଁଠି ଚାଷୀମାନେ ଏହି ଯୋଜନା ବଳରେ ଦୁଇ ପଇସା ରୋଜଗାର କରୁଛନ୍ତି ତ ଆଉ କେଉଁଠି ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସି ରହିଛନ୍ତି। ଥରେ ନଜର ପକାନ୍ତୁ ଏହି ପାହାଡ଼ିଆ ଟାଙ୍ଗରା ଜମି ଉପରେ, ଦେଖନ୍ତୁ କେମିତି ଏହି ଟାଙ୍ଗରା ଭୂଇଁରେ ଫଳୁଛି ସୁନାର ଫସଲ। ମୃତ୍ତିକା ସଂରକ୍ଷଣ ଓ ଜଳଛାୟା ପ୍ରକଳ୍ପ ଦ୍ୱାରା କୋରାପୁଟ ଚାଷୀ ହେଉଛନ୍ତି ଉପକୃତ। ପାହାଡ଼ିଆ ଉଚ୍ଚ ସ୍ଥାନରେ ଜମି ଥିବାରୁ ଇଚ୍ଛା ଥିଲେ ମଧ୍ୟ ଜଳ ଅଭାବରୁ ଚାଷୀ ତା ଜମିରେ ଚାଷ କରିପାରୁନଥିଲା। ଜଳ ଅଭାବରୁ ଫସଲ ନଷ୍ଟ ହେବା ଆଶଙ୍କାରେ ଚାଷୀ କିଛି ବି କରିପାରୁନଥିଲା। କିନ୍ତୁ ହତାଶ ନିରାଶ ଚାଷୀଙ୍କ ମନରେ ହସ ଫୁଟାଇଛି କୋରାପୁଟ ଜଳଛାୟା ମିଶନ। ଜଳଛାୟା ମିଶନ ଅଧିକାରୀମାନେ ସରକାରଙ୍କ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇଛନ୍ତି, ତାର ସୁଫଳ ଚାଷୀଙ୍କୁ ମିଳୁଛି। ଆଉ ଟାଙ୍ଗରା ଜମିରେ ସୁନାର ଫସଲ ଫଳାଇବାରେ ସଫଳ ହୋଇଛନ୍ତି ଚାଷୀ। ଏ ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ମାଝିଗୁଡ଼ା ଗ୍ରାମର ଚାଷୀ ମଧୁସୂଦନ ମାଝୀ। ଜଳଛାୟା ମିଶନ ଜରିଆରେ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ ରୋଜଗାର ଯୋଜନାରେ କୂଅଟିଏ ଖୋଳାଇଛନ୍ତି। କୂଅରୁ ମଟର ପମ୍ପ ଦ୍ୱାରା ପାଣି ଉଠାଇ ଜମିକୁ ଜଳସେଚିତ କରୁଛନ୍ତି। ଜମିରେ ଫୁଲକୋବି, ଟମାଟୋ, କଞ୍ଚାଲଙ୍କା ଆଦି ପରିବା ଚାଷ କରି ବେଶ ଦୁଇ ପଇସା ରୋଜଗାର କରି ଖୁସିରେ ଅଛନ୍ତି ଚାଷୀ ମଧୁସୂଦନ। ନିଜେ ଉପାର୍ଜନକ୍ଷମ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଯୋଗାଇବାରେ ସକ୍ଷମ ହୋଇଛନ୍ତି। ଆଗରେ ଯେଉଁ ମୋତେ ବହୁତ ଅସୁବିଧା ହେଉଥିଲା ପାଣି ପାଇ ବୋଲିକିରି, କୂଅରୁ ପାଣି କାଉଡ଼ିରେ ବୋହିକିନି ମୁଇଁ ପନିପରିବା ଲଗାଉଥିଲି। ଏବେ ଆମର ଇଏ ୱାଟର୍ ସାଇଡ଼୍ ତରଫରୁ ଏ କୂଅଟା କରିଦେଲେ ଆଜ୍ଞାମାନେ, ସେଥିରୁ ମୋତେ ଟିକିଏ ବହୁତ ସୁବିଧା ହେଲା। ଏବେ ଛୋଟିଆ ପମ୍ପଟେ କରିକିରି ମୁଇଁ ଫୁଲକୋବି ଲଗାଇଥିଲି ଆଜ୍ଞା, ତାହିଁରୁ ଭଲ ହେଇଥିଲା। ମୁଁ ଗୋଟେ 15,000 ଟଙ୍କା ବିକିଲି କିଲୋ 80 ଟଙ୍କା ଇଏରେ। ଆଉ ଆଗକୁ ପିଆଜ ଲଗାଇବି, ଆଉ ଇଏ ଆମର ଫୁଲକୋବି ପୋଲା ପକାଇଛି ଏବେ, ସେଇଟା ଆଗକୁ ରେଟ୍ ବି ହେଇପାରେ, ସେଇଟା ପାଇଁ ମୁଁ ଆଗକୁ ରେଟ୍ ବୋଲି ଲଗାଇଛି। ସେହିଭଳି କୋରାପୁଟ ଜିଲ୍ଲାରେ 276 ସେଚ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। 276 ଜଣ ଚାଷୀ ଚିରସ୍ଥାୟୀ ରୋଜଗାର ପାଇବାରେ ସକ୍ଷମ ହୋଇଛନ୍ତି। ଏହି ଯୋଜନା ଆଧାରରେ ଜିଲ୍ଲାରେ ଶହ ଶହ ଚାଷୀ ଉପକୃତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକଙ୍କୁ କର୍ମନିଯୁକ୍ତି ମିଳିପାରୁଛି ବୋଲି ଜିଲ୍ଲାପାଳ କହିଛନ୍ତି। 276 ସୁଯୋଗ କମ୍ପ୍ଲିଟ୍ କରିସାରିଛୁ ଏମ୍ଜିଏନ୍ଆର୍ଏ ସ୍କିମ୍ ମାଧ୍ୟମରେ। ଏଥିରେ 2,75,000 ଖର୍ଚ୍ଚ ହେଉଛି, ଆଉ ପାଖାପାଖି ଗୋଟେ ଡଗୱେଲ୍ରୁ ମାନେ 1-2 ଏକର ଚାଷ କରୁଛନ୍ତି। ତେଣୁ ଆମ ଜିଲ୍ଲାରେ ପାଖାପାଖି 7 କୋଟି ଟଙ୍କା ଏମ୍ଜିଏନ୍ଆର୍ଜିଏସ୍ ଫଣ୍ଡରୁ ଖର୍ଚ୍ଚ ହୋଇଛି ଏବଂ 250,000 ମାନେ ମ୍ୟାଣ୍ଡେଜ୍ କ୍ରିଏସନ୍ ହୋଇଛି। କିନ୍ତୁ ଆମର କୋରାପୁଟ ଜିଲ୍ଲା ଗୋଟେ ସେଡ୍ୟୁଲ୍ ଡିଷ୍ଟ୍ରିକ୍ଟ, ଆମେ ସ୍ପେସିଫିକାଲି ୟାର ଯେଉଁ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ରହିଛି, ଯେଉଁ ଇନ୍ଆକ୍ସେସିବୁଲ୍ ଏରିଆ ରହିଛି, ତାକୁ କିଭଳି କଭର୍ କରିବୁ। ଯେଉଁ ଆମର ଭେରିଅସ୍ ଡେଭଲପମେଣ୍ଟ ସ୍କିମ୍ ଅଛି, ମାନେ ଇଭିନ୍ ସ୍ପେଶାଲ୍ ସେଣ୍ଟ୍ରାଲ୍ ଆସିଷ୍ଟାନ୍ସ DMF ଫଣ୍ଡ ରହିଛି, ବାକି ପେରିଫେରି ଫଣ୍ଡ ରହିଛି, CSR ଫଣ୍ଡ ରହିଛି, ଏସବୁ ଯେଉଁ ରହିଛି ନର୍ମାଲ ଯେଉଁ ଆମର ସ୍କିମ୍ସ ରହିଛି ଡେଭଲପମେଣ୍ଟାଲ ସ୍କିମ୍ସ, ତା ସହ ଏଇ ସ୍କିମ୍ସ ଗୁଡ଼ିକ ମଧ୍ୟ କାର୍ଯ୍ୟ କରୁଛି, ଯାହାଫଳରେ କି ଶିକ୍ଷା, ଗମନାଗମନ, କୃଷି ଏବଂ ଯେଉଁ ଭିତ୍ତିଭୂମିର ବିକାଶ ପାଇଁ ଚେଷ୍ଟା କରାଯାଉଛି। ସରକାରଙ୍କ କାର୍ଯ୍ୟକ୍ରମ ଲୋକଙ୍କ ନିକଟରେ ପହଞ୍ଚୁଥିବାରୁ ଲକ୍ଷ ଲକ୍ଷ ଲୋକଙ୍କ ହାତକୁ କାମ ମିଳୁଥିବା ସହ ଅଣ ଜଳସେଚିତ ଅଞ୍ଚଳର ଚାଷୀ ବେଶ ଲାଭବାନ ହେଉଛନ୍ତି, ଯାହା ଅତି ଖୁସିର ବିଷୟ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, KNews ଓଡ଼ିଶା।